ଫେଲ୍ ମାରିଛି ଜଳ ଯୋଗାଣ ଯୋଜନା। ଓଭରହେଡ୍ ଟ୍ୟାଙ୍କ ଥିଲେ ବି ଟ୍ୟାପ୍ରେ ଆସୁନି ପାଣି। ଅଭିଯୋଗ ପରେ ବି ହେଉନି ଜଳ ସମସ୍ୟାର ସମାଧାନ। ଗଞ୍ଜାମ ଧରାକୁଟ ବ୍ଲକ ବାହାରପୁର ପଞ୍ଚାୟତ ଡାକିବଜା ଗୌଡ଼ସାହିରେ ଗ୍ରୀଷ୍ମ ଆରମ୍ଭରୁ ଜଳ କଷ୍ଟ। ଜଳ ଉତ୍ସଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ମୁନ୍ଦାଏ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଏମିତିକି ଗାଁ ମୁଣ୍ଡରେ 1 ଲକ୍ଷ ଲିଟରର ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ଗାଁ ଲୋକଙ୍କୁ ପାଣି ମିଳୁନି। ଫଳରେ ପାଣି ପାଇଁ ଗାଁ ପୋଖରୀ ନହେଲେ ପଡ଼ୋଶୀ ଗାଁ ଉପରେ ଅଞ୍ଚଳବାସୀଙ୍କୁ ନିର୍ଭର କରିବାକୁ ପଡ଼ୁଛି। ତେବେ ଦୀର୍ଘ 3 ମାସ ହେବ ଏମିତି ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ଟାଙ୍କି ଅଛି, ନାଇନ୍ ପାଣି ଦେଲେ ମଧ୍ୟ ଅଣ୍ଟେ ଖାଲରୁ ନଳା ଯୋଉଠୁ ପଡ଼ୁଛି ସେଇଠୁ ହେଲେ ଆମେ ନଳା ଖୋଳିକିରି ପାଣି କାଢ଼ୁଛୁ ହେଲେ ବାହାରୁ। ଆମେ ଯାଇକିରି କେଉଁଠୁ ମାଗୁଛୁ, କିଏ ଦେଲେ ତ ଦେଲା, ତାଙ୍କ ଯୋଉ ଗାଁ ଭିତରକୁ ପାଣି ଆସୁଛି କି ଦେଖା ନାହିଁ, ତାଙ୍କ ଘରକୁ ହେଲେ ତ ଆମେ ଦେଇକି ଦେବେ ନା। ଏବେ ଚାଞ୍ଚେରା ପଲ୍ଲୀକି ଯାଉଛୁ ପାଣି ଆଣୁଛୁ, ଶାସନ ଯାଉଛୁ ପାଣି ଆଣୁଛୁ, ଡାକ ବଜା ବେଠୁଆ ଯାଉଛୁ ପାଣି ଆଣୁଛୁ। ଆମେ ରୋଷେଇ କରିବା ପାଇଁ ବନ୍ଧ ପାଣି ନେଇକିରି ରୋଷେଇ କରୁଛୁ, ଆଗରୁ ସମସ୍ତେ କହୁଛୁ, କହିଲେ କିସ ହବ, ସମସ୍ତେ ତ କହିଲେ କି ପାଣି ସୂଚନା କରୁନାହାନ୍ତି। ଆମେ ବୁଲିକି ସବୁ ପାଣି ଖାଉଛୁ, ଦେହ କଷ୍ଟ ହେଉଛି, ଆଣ୍ଠୁ ଗଣ୍ଠି କାଟୁଛୁ ପାଣି ମାନେ ଭୟଙ୍କରି। ପାଣି ଟାଙ୍କି କଲେ କ'ଣ, କିଏ ଦେଉଛି କାମ ପାଣି, ଭୋଟ ଦେଇଦେଲେ ପଛେ ମଧ୍ୟ ମା ଦେଉଛନ୍ତି, କେହି ହେଲେ ପାଣି କରୁନାହାନ୍ତି। ଗୋଟିଏ ପଟେ ଗାଁ ଗାଁକୁ ଜଳ ଯୋଗାଣ ନେଇ ବସୁଧା ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ଖର୍ଚ୍ଚ କରାଯାଉଛି। ହେଲେ ଖାଲି ଡାକିବଜା ଗୌଡ଼ସାହି କାହିଁକି, ରାଜ୍ୟବ୍ୟାପୀ ଜଳଯୋଗାଣ ମିଶନ ଫେଲ୍ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ରାଜ୍ୟ ସରକାରଙ୍କ ଜଳ ଯୋଗାଣ ମିଶନ ବାଟମଣା ହୋଇଥିବା ବାରି ହୋଇପଡ଼ୁଛି। ଆମେ ପାଣି ଆମନ୍ତିକି ହଟି 60 ବର୍ଷ ହେଲାଣି, ଆମେ ପାଣି ପାଇଁ ବୋଲି ବହୁତ କଦର୍ଯ୍ୟ, ଆମ ପିଲାମାନେ ବହୁତ ଦୂର ଯାଇ ଶାସନ ପାଇପାରୁ ଘୋଡ଼ା ଦେଇ ମନ୍ଦିର ପାଖରୁ ଆଉ ବେଠୁଆର ନଦୀ ସଂଘ ପାଖରୁ ଆମେ ପାଣି ଆଣିକିରି ଆମର ପିଲାମାନେ ଆମକୁ ରୋଷେଇବାସ କରି ଦେଉଛନ୍ତି। ପାଣି ଆମର ଟାଙ୍କି ଗୋଟେ 1 ଲକ୍ଷ ଲିଟର କରିଛନ୍ତି, ପାଣି ସେକ୍ସନ କଲେ ପାଣି ଉଠିଲାନି, ପାଣି ନ ଉଠିଲେ ଆମେ ପାଉ କେମିତି, ପାଣି ପାଣି ଉଠୁନି ପାଣି ଆମର ଟାଙ୍କିକି। ଆମ ଟିକେ ପାଣିଟା କେମିତି ସେକ୍ସନ କରିବେ ଆଉ ପାଣି ଆମର ସୁବିଧା ଆମେ କେମିତି ପାଇପାରିବୁ। ତେବେ ସ୍ଥାନୀୟ ଅଞ୍ଚଳର ଏହି ଜଳ ସମସ୍ୟା ପ୍ରତି କେବେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁଛି, କେବେ ଡାକିବଜା ଗୌଡ଼ସାହି ଲୋକଙ୍କ ଜଳକୋଷ୍ଠ ଦୂର ହେଉଛି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।